नमस्कार आज्ञा किंतु अच्छा आशा करछि आपण माने पूरा झकास रे थिबे जगन्नाथ आपनको सबले आज्ञा इमिति पूरा झकास रे रखिथांतु ताहेर त समूह हे गले मु दाई आछि आपण माने को फेवरेट शो नै कि जौत्र आछि खंडी 24 कैरेट सत कथा बोले आपण माने को कथा सत कथा आज्ञा एबे खरा दिन आउ एते कि उत्तपातिया खरा मात्र होउछि जो माने रास्ता रे गाडी चलौछे ती टू व्हीलर कि जो माने रिक्सा चलाउछंती जो माने टॉली चलाउछंती कि जो माने बाहरु रास्ता रे चली चली जाउछंती कि जो माने बस रे आसी ओल है कि बस स्टैंड रु खोजे बाटो हो अल्प बाटो हो जेतिक बाटो हो खरा रे चली चली जाउछंती समस्तंग आज्ञा पानी लोडा आउ समस्तंग पाखरे एते भी पैसा नै आज्ञा 20 टका 25 टका देई से पानी बोतल किणी कि आज्ञा पी छेति पई सरकार हमर केण करछंती मेन मेन जगह रे ସେମାନେ କ'ଣ କରୁଛନ୍ତି ପାଣିର ବ୍ୟବସ୍ଥା କରୁଛନ୍ତି ମୁଁ ମାନେ ଆମ କଟକ ସିଏମ୍ସି ସାର୍ ମାନଙ୍କ କଥା କହୁଛି ସେମାନେ ଆଜ୍ଞା ବ୍ୟବସ୍ଥା କରିଛନ୍ତି ମାନେ ଗୋଟେ ଘର ବନେଇ ଦେଇଥିବେ ସେ ଘରେ ଏମିତି ଗୋଟେ କଳ 2-4 ଲାଗିଥିବ ଗିଲାସ ଥୁଆ ହେଇଥିବ ଲେଖା ହେଇଥିବ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଆପଣ ଏଠାରେ ପାନୀୟ ଜଳ ପିଇପାରିବେ ତ ତଇଁରେ ମୋର ଆଜି ଇଚ୍ଛା ହେଉଛି ଏତେ ଖରାରେ ବୁଲିଲିଣି ମୋ ଘରେ ତ ଫ୍ରିଜ୍ ଫ୍ରିଜ୍ କିଛି ନାହିଁ ସେଇ ଟିକେ ଥଣ୍ଡା ପାଣି ପିଇବାକୁ ଯିବି ଆଗ ଅଫିସ୍ ପାଖକୁ ଯିବି ସେଇଠି ସମୟରେ ଟିକେ ବେଶୀ ଭଲ ବ୍ୟବସ୍ଥାଟା ଥିବ ତାଇଁରେ ଟିକେ ପାଣି ପିଇ ପୁରା କଟକ ସାରା ବୁଲିବା ନା କ'ଣ କହୁଛନ୍ତି ଚାଲୁନାହାନ୍ତି ମୋ ମା ଲୋ ଆଲୋ ଆଲୋ ମୂଳରୁ ମୁଣ୍ଡରେ ଚୁଟି ନାହିଁ ପାଲିଆ ଚାଲୁଛି ସାଇଁ ସାଇଁ ଏଠି ତ ମୂଳରୁ କଳ ନାହିଁ ମୁଁ ପାଣି ପିଇବାକୁ କୁଆଡ଼ରେ ଆସିଛି ମୋତେ ନାଗୁଛି ଯୋଉ କୁନି ପିଲାମାନଙ୍କର ହସ୍ପିଟାଲ ନାହିଁ ଇଏ କଟକରେ ଶିଶୁ ଭବନ ସେଠି କୁନି ପିଲାଙ୍କୁ ଧରିକି କେତେ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଆରେ ସେମାନଙ୍କ ପାଇଁ ତ ପକ୍କା ପାନୀୟ ବ୍ୟବସ୍ଥା ହେଇଥିବ ସେଇଠିକି ଚାଲନ୍ତୁ ଯିବା ବାଲୋ ବା କି ବ୍ୟବସ୍ଥା ଇଲୋ ମାଲୋ ହସ୍ପିଟାଲ ଦୁଆର ମୋର ବି ତମର ବ୍ୟବସ୍ଥା ଏତା ଟିକେ ଦେଖିଲେ କ'ଣ ଅବସ୍ଥା ସେଠିକାର ଏଠି ଯେଉଁ ହସ୍ପିଟାଲରେ ଯେଉଁ ଲୋକମାନେ ଯେଉଁ ଦୁଃଖ ଅବସ୍ଥାରେ ପୁଣି ଏ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଉଛନ୍ତି ସେ କି ପ୍ରକାର ଅବସ୍ଥାରେ ଆଉଥିବେ ଭାବନ୍ତୁ ସେ ଲୋକକୁ ଦେଖା କରିବାକୁ କିଏ ଗୋଟେ ଦୂରରୁ ବାଦାମବାଡ଼ି କେଉଁଠି ହେଲାଣି ସେଇଠୁ ଚାଲି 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 ଯଦି ବି କିଏ ଆସିଥିବ କି ଅଟୋରୁ ଓହ୍ଲେଇଥିବ କି କେଉଁଠୁ ଦୂର ଜାଗାରୁ ଆସିଥିବ ପାଣି ମୁଣ୍ଡେ ପିଇଦେବ ବୋଲି ଇଏ ଯେଉଁ ଏଡ଼େ ସୁନ୍ଦରିଆ ଚିକିଚିକିଆ ଘର ବନେଇଛନ୍ତି ଧାଇଁକି ଗଲାବେଳକୁ ପାଣିର ଅବସ୍ଥା ଏଇଆ ଆଜ୍ଞା ସିଏମ୍ସି ବାବୁମାନେ ସବୁଆଡ଼େ ଏମିତିଆ ଚିକିଚିକିଆ ଘର କରିକି ସେଇଠି ପାଣିର ବ୍ୟବସ୍ଥା କରିଛନ୍ତି କିନ୍ତୁ ପାଣି ଆସୁନି ହେଇଠି ଜଣେ ମଉସା କ'ଣ କହିଲେଣି ଶୁଣନ୍ତୁ ଖରା ଜୋର ହୋଇଯାଏ ଖରାରେ ହାଁ ଶୋଷରେ ଆସିଲା ଆସି ଦେଖିଲା ଆସି ଥଣ୍ଡା ପାଣିରେ ପିଇବା ପାଣି ନାହିଁ ଅସୁବିଧା ପ୍ରବଳ ହୋଇଯାଏ ଯେତେବେଳେ ଆସିଲା ଆସି ପାଣି ମିଳୁନି ଜୀବନ ଜୀବରେ ଖରାଦିନ ହାଁ ଶୋଷ ଦିନ ଏ ଶୋଷରେ ପାଣି ପାଣି ବୋଲି ଜୀବନ ପଳେଇବ ଅଂଶୁଘାତ ହୋଇଯାଉଛି କେତେ ଲୋକକୁ ବି ଖରା ଯେଉଁଭଳିଆ ହେଉଛି ତାତି ହେଉଛି ପ୍ରବଳ ପାଣିଟା କିନ୍ତୁ ବ୍ୟବସ୍ଥା କରିବା ଦରକାର ଥଣ୍ଡା ପାଣି କ'ଣ ମଉସା ଏଠି ଗରମ ପାଣି ବି ବାହାରିବନି ଗରମ ପାଣି ତ ଛାଡ଼ନ୍ତୁ ନର୍ମାଲ ପାଣି ବି ମିଳିବନି କ'ଣ ପାଇଁ ଦେଖୁଛନ୍ତି କି ଅବସ୍ଥା ହେଇଛି ହେଡି ଆହୁରି ଜଣେ ମଉସା କ'ଣ କହିଲେଣି ଶୁଣନ୍ତୁ ଆରମ୍ଭରୁ ଆଜ୍ଞା ଇଏ ଅଚଳ ହେଇ ଅଛି ଆର କେହି ଦେଖା ସାଙ୍ଗେ କରୁନାହାନ୍ତି ନା ଇଏ ସିଏମ୍ସି ସାଇଡ଼ରେ ଅଛି କିନ୍ତୁ ଆର କେହି ଦେଖିନାହିଁ ତାଙ୍କର କ'ଣ ଚାବିଟା କହୁଛନ୍ତି କ'ଣ ସେପଟେ ପେଟ୍ରୋଲ ଟାଙ୍କିରେ ଅଛି ତାର କିଛି ନାହିଁ ଆଜ୍ଞା ପୁରା ପ୍ରତ୍ୟେକ ଦିନ ଇଏ ଅଚଳ ଅଛି ବହୁତ ଲୋକ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି କ'ଣ କହୁଛନ୍ତି ବା ଆରମ୍ଭରୁ ଆଜ୍ଞା ଇଏ ଅଚଳ ହେଇ ଅଛି ଆର କେହି ଦେଖା ସାଙ୍ଗେ କରୁନାହାନ୍ତି ନା ଇଏ ସିଏମ୍ସି ସାଇଡ଼ରେ ଅଛି କିନ୍ତୁ ଆର କେହି ଦେଖିନାହିଁ ତାଙ୍କର କ'ଣ ଚାବିଟା କହୁଛନ୍ତି କ'ଣ ସେପଟେ ପେଟ୍ରୋଲ ଟାଙ୍କିରେ ଅଛି ତାର କିଛି ନାହିଁ ଆଜ୍ଞା ପୁରା ପ୍ରତ୍ୟେକ ଦିନ ଇଏ ଅଚଳ ଅଛି ବହୁତ ଲୋକ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସତରେ ଓ ଛାଡ଼ ଭାଇ ଯାହା ହେଲା ହେଲା ମୁଁ ଭାଇ ଘରକୁ ଯାଉଛି ଆଉ କଟକ ସହର କେବେ ଆସିବିନି ମାତ୍ର ମୁଁ ଟିକେ ଯାଉଛି ବାଦାମବାଡ଼ିରେ ତ ଡେଫିନେଟଲି ପାଣିର ବ୍ୟବସ୍ଥା ଥିବ ସେଇଠି ମୁଁ ତ ପାଣି ପିଇ ଦେଇଛି ମୋ ଶୋଷରେ ମୋର ଦେହ ହାତ କ'ଣ କ'ଣ ହେଇଗଲାଣି ହେଇଠି ତ ଶିଉଳି ମାଡ଼ିଗଲାଣି ଆଉ ତ କଳନ୍ତି ଭାଙ୍ଗିକି ଗୁଣ୍ଡା ମୂଳରୁ ତ କଳ ନାହିଁ ଚୁଣ୍ଟା ମଡ଼ା ହେଇଛି କି ଅବସ୍ଥା ଭାଇ କିଏ ସିଏମ୍ସି ସାର୍ ମାନେ ଆପଣ ଏଇଠି ବୁଲି ବୁଲି ଏଡ଼େ ସୁନ୍ଦରିଆ ପକ୍କା ଘର ସବୁ ବନେଇକି ଚିକିଚିକା ମାର୍ବଲ ଲଗେଇ ଦେଇଛନ୍ତି ତା ଭିତରେ ପାଣି ଅଛି ନା ନାହିଁ ପାଣି ଟିକେ ଦେଖୁନାହାନ୍ତି ଇଲ ପିଇବା ପାଇଁ ଯଦି ପାଣି ନାହିଁ ଏତେ ଟଙ୍କା କାଣା ଖର୍ଚ୍ଚ କରନ୍ତି ମୁଁ ଟିକେ ଯାଉଛି ଟିକେ ଆମର କଟକ ମେୟର ସାର୍ଙ୍କୁ ଟିକେ ପଚାରିବି ସେ କ'ଣ କହୁଛନ୍ତି ସିଏ କରିତ କର୍ମା ଲୋକ ନୂଆ ନୂଆ ମେୟର ହେଇଛନ୍ତି ସେ କ'ଣ କହୁଛନ୍ତି ମୁଁ ଟିକେ ତାଙ୍କଠୁ ଶୁଣେ ଚଳିତ ବର୍ଷ ଟିକେ ଅପ୍ରତିବନ୍ଧ ଥିଲେ ଲୋକ ଘରୁ ବାହାରୁ ନଥିଲେ
ଜଳସ୍ରୋତ ବିଶେଷ କିଛି ଆବଶ୍ୟକ ନଥିଲା, ସମସ୍ତଙ୍କୁ କରୋନାରେ ସେକେଣ୍ଡ ଲହର ଆମକୁ ଆତଙ୍କିତ କରିଥିଲା। ଜଳସ୍ରୋତ ବିଶେଷ କିଛି ଆବଶ୍ୟକ ନଥିଲା, ସମସ୍ତଙ୍କୁ କରୋନାରେ ସେକେଣ୍ଡ ଲହର ଆମକୁ ଆତଙ୍କିତ କରିଥିଲା। ଆଜି ଦିନରେ ସେୟା ନାହିଁ, ସେଥିପାଇଁ ଜଳସ୍ରୋତ ଆମେ ତା ପାଇଁ ଆଲୋଚନା କରୁଛୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛୁ ସେମାନେ ସ୍ୱେଚ୍ଛାସେବୀମାନେ ଆରମ୍ଭ କରନି, ମହାନଗର ନିଗମ ପୂର୍ବରୁ ସେ କଥା ଆଲୋଚନା ପଦକ୍ଷେପ ନେବା। ମୋ ମାଲ ତାଙ୍କେ କ'ଣ କହୁଛନ୍ତି ବୋଉ ରାଣା, ମୁଁ କିଛି ବୁଝିପାରୁନି, ମୋ ତଣ୍ଟି ଶୁଖିଗଲାଣି, ମୁଁ ଭାଇ ବସ୍ରେ ବସି ଘରକୁ ଯାଉଛି। ବର୍ଷ ଟିକେ ପ୍ରତିବନ୍ଧ ଥିଲେ, ଲୋକ ଘରୁ ବାହାରୁନଥିଲେ। ଜଳସ୍ରୋତ ବିଶେଷ କିଛି ଆବଶ୍ୟକ ନଥିଲା, ସମସ୍ତଙ୍କୁ କରୋନାରେ ସେକେଣ୍ଡ ଲହର ଆମକୁ ଆତଙ୍କିତ କରିଥିଲା। ଜଳସ୍ରୋତ ବିଶେଷ କିଛି ଆବଶ୍ୟକ ନଥିଲା, ସମସ୍ତଙ୍କୁ କରୋନାରେ ସେକେଣ୍ଡ ଲହର ଆମକୁ ଆତଙ୍କିତ କରିଥିଲା। ଆଜି ଦିନରେ ସେୟା ନାହିଁ, ସେଥିପାଇଁ ଜଳସ୍ରୋତ ଆମେ ତା ପାଇଁ ଆଲୋଚନା କରୁଛୁ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରୁଛୁ। ଆପଣମାନେ କୁଆଡ଼େ ଯାଆନ୍ତୁ ନା ଆପଣ ଥାଆନ୍ତୁ, ମୁଁ ପହଞ୍ଚିକି ପୁଣି ଆଉ ଥରେ କଥା ହେଉଛି।